हेलो सांगमाने मु मो जीवनर सत घटना आज कहवाकू जाउछि। मो सानो भौणी रजी को केमिति गेइथिली से विषय कहवाकू जाउछि। मो ना राजा। मो सानो भौणीर ना होछि रजी। मते वर्तमान 19 वर्ष। आउ आम सानो भौणी रजी को 17 वर्ष। मु वर्तमान +3 सेकेंड ईयर रे पढुछि। आउ रजी +2 सेकेंड ईयर रे पढुछि। मु जेतेबेले +2 सेकेंड ईयर रे पढुथिली ସେହି ବର୍ଷ ସବୁ ବର୍ଷ ପରି ଲକ୍ଷ୍ମୀ ପୂଜା ସମୟରେ ଆମେ ରଜି ଆଉ ମୁଁ ମାମୁଁ ଘରକୁ ଯାଇଥିଲୁ। ସେତେବେଳେ ରଜି 10ମ କ୍ଲାସରେ ପଢୁଥିଲା। ତା ଦୁଧ ସାଇଜ 28 ଏବଂ ଗାଣ୍ଡି ସାଇଜ 30 ହେବ। ଆମ ଗାଁ ବସରେ ଯାଇ ମାମୁଁ ଘରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ 7:30 ହୋଇଯାଇଥିଲା। ତେଣୁ ମାଇଁ ଆମକୁ ଜଲ୍ଦି ଖାଇବାକୁ ଦେଲେ। କହିଲେ କି ତମେ ଦି ଜଣ ବହୁତ ଟାୟାର୍ଡ ହୋଇଯାଇଥିବ, ଦିଲ୍ଲୀପ ରୁମରେ ଶୋଇପଡ଼। କାରଣ ସେହି ବର୍ଷ ମୋ ମାମୁଁ ପୁଅ ଦିଲ୍ଲୀପ ଦିଲ୍ଲୀ ଯାଇଥିଲା ITI ପଢିବା ପାଇଁ। ତେଣୁ ମାମୁଁ ପୁଅ ନଥିବାରୁ ମାଇଁ ଆମକୁ ସେହି ରୁମରେ ଶୋଇବା ପାଇଁ କହିଲେ। ସେ ରୁମରେ 2ଟା ଖଟ ପଡ଼ିଥିଲା। ଆମେ ଭାଇ ଭଉଣୀ 2 ଜଣ ଜଲ୍ଦି ଶୋଇପଡ଼ିଲୁ। ମୁଁ ଗୋଟେ ଟି ସାର୍ଟ ଆଉ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିଥିଲି। ଆଉ ରଜି 1/3 ପ୍ୟାଣ୍ଟ ଏବଂ ଉପରେ ଗୋଟେ ସର୍ଟ ଟାଇଟ୍ ଟି ସାର୍ଟ ପିନ୍ଧିଥିଲା। ଆମ ଘରେ କେବେ ଆମେ ଭାଇ ଭଉଣୀ ଗୋଟେ ରୁମରେ ଶୋଇନଥିଲୁ। ମୋର ରାତିରେ ବାଣ୍ଡ ହଲାଇବା ଅଭ୍ୟାସ ଥାଏ। ସେଦିନ ରାତି 11ଟା ହେବ, ମୁଁ ବାଣ୍ଡ ହଲାଉଥିଲି। ସେହି ସମୟରେ ରଜି ମୁହଁ ମାଡ଼ି ଆଉ ତା ଗାଣ୍ଡିକୁ ଉପରକୁ କରି ଶୋଇଥିଲା। ମୋର ଇଚ୍ଛା ହେଲା ତା ଗାଣ୍ଡିରେ କେହିକି ବିଛ ପକାଇବା ପାଇଁ। ତେଣୁ ମୁଁ ମୋ ବେଡରୁ ଉଠି ରଜି ପାଖକୁ ଯାଇ ତା ପ୍ୟାଣ୍ଟ ତଳକୁ କରି ତା ଗାଣ୍ଡିରେ ଛେପ ଲଗେଇ ବାଣ୍ଡକୁ ଘଷିବାରେ ଲାଗିଲି। କିଛି ସମୟ ବାଣ୍ଡ ଘଷିବା ପରେ ରଜିର ନିଦ ଭାଙ୍ଗିଗଲା। ଆଉ ସେ ଉଠି ପଡ଼ିଲା। କହିଲା, ଭାଇ ତୁ ଏ କଣ କରୁଛୁ? ଆମେ ପରା ଭାଇ ଭଉଣୀ। ମୁଁ କହିଲି, ରଜି ତୁ କିଛି କହନି। ତୁ ଯାହା କହିବୁ ମୁଁ କରିବି। ମୁଁ ତୋ ବିଆରେ ମୋ ବାଣ୍ଡ ପୁରେଇବାକୁ ଚାହୁଁଛି। ସେତେବେଳକୁ ରଜିର ବି ଟିକେ ଟିକେ ଇଚ୍ଛା ହେଲାଣି। ରଜି କହିଲା, ଭାଇ ମୋର ବି ତୋ ବାଣ୍ଡ ମୋ ବିଆରେ ପୁରେଇବାକୁ ଇଚ୍ଛା। ହେଲେ ତୁ କାଳେ ଖରାପ ଭାବିବୁ, ତେଣୁ ମୁଁ କିଛି କହୁନଥିଲି। ତାପରେ ରଜି କହିଲା, ଭାଇ ତୁ ତୋର ଡ୍ରେସ୍ ଖୋଲିଦେ। ମୁଁ ମୋର ସବୁ ଡ୍ରେସ୍ ଖୋଲି ଦେଉଛି। ଯେହେତୁ ମାମୁଁ ମାଇଁ ଶୋଇ ପଡ଼ିଲେଣି, ଆମେ ପୁରା ଫ୍ରିରେ ଘିହାଘିହି ହବା। ଏହା କହି ରଜି ତାର ସାର୍ଟ ଆଉ ପ୍ୟାଣ୍ଟ ଖୋଲିଦେଲା। ମୁଁ ବି ମୋର ଟି ସାର୍ଟ ଆଉ ପ୍ୟାଣ୍ଟ ଖୋଲିଦେଲି। ସେ ଭିତରେ କିଛି ଇନର ପିନ୍ଧି ନଥିଲା। ଏବେ ଭାଇ ଭଉଣୀ ପୁରା ଲଙ୍ଗଳା। ଆମେ ଆଗରୁ କେବେ ଖୋଲା ଦେହରେ ଦେଖାଦେଖି ହେଇନଥିଲୁ। ରଜି କହିଲା, ଭାଇ ତମେ ଆଉ ଡେରି ନକରି ଯାହା କରିବାକୁ ଚାହୁଁଥିଲ ତାହା କର। ମୁଁ ଯେମିତି ବେଧୁଆ, ମୋ ଭଉଣୀ ବି ସେମିତି ବେଧେଇ। କିନ୍ତୁ ଆଗରୁ ଆମେ କେବେ କୋଉଠି କାହା ସହ ଘିହାଘିହି ହେଇନାହୁଁ। ରଜି ଏବେ ମୋ ଓଠକୁ ତା ଓଠ ଚୁଷିବାକୁ ଲାଗିଲା। ମୋ 2 ହାତ ନେଇ ତା ଦୁଧ ଉପରେ ରଖି ଚିପିବାକୁ କହିଲା। ମୁଁ ରଜିର ନୂଆ ନୂଆ ଉଠିଥିବା ଦୁଧକୁ ଚିପିବାକୁ ଲାଗିଲି। କିଛି ସମୟ ଚିପିବା ପରେ ରଜି ମୋର ଗୋଟେ ହାତ ନେଇ ତା ବିଆରେ ଘଷିଲା। ସେହି ସମୟରେ ରଜି ମୋ ଓଠକୁ ଚୁଷୁଥାଏ। ସେ ତାର ଗୋଟେ ହାତରେ ମୋ ବାଣ୍ଡକୁ ଧରି ଉପର ତଳକୁ କରୁଥାଏ। ମୁଁ ଆଗରୁ ହଲାଇଥିବାରୁ ମୋର ବୀର୍ଯ୍ୟ ବାହାରିଗଲା। ରଜି ତା ହାତରେ ସବୁ ଧରି ପିଇଦେଲା। ତାପରେ ରଜି ସାଙ୍ଗେ ସାଙ୍ଗେ ଆଣ୍ଠେଇକି ମୋ ବାଣ୍ଡକୁ ତା ପାଟିରେ ପୁରେଇ ଚୁଷିବା ଆରମ୍ଭ କଲା। ମୋ ବାଣ୍ଡ ଆଗରୁ କେବେ କୌଣସି ଝିଅ ହାତ କି ପାଟିରେ ବାଣ୍ଡ ଲାଗିନଥିଲା। ତେଣୁ ମୋ ଦେହରେ ଗୋଟେ ଶିହରଣ ଖେଳିଗଲା। ମୋତେ ବହୁତ ମଜା ଲାଗୁଥାଏ। ଏମିତି 10 ମିନିଟ୍ ଚୁଷିବା ପରେ ରଜି କହିଲା, ଭାଇ ତୁ ମୋ ଦୁଧ ଭୁଣ୍ଡିକୁ ଚୁଷୁମେ। ଏସବୁ ମୁଁ ପ୍ରଥମ ଥର କରୁଥିବାରୁ ମୋତେ ବହୁତ ମଜା ଲାଗୁଥାଏ। ଏମିତି 10-15 ମିନିଟ୍ ଗଲା ପରେ ରଜି ଉପରେ ମୁଁ ଶୋଇ ମୋ ଜିଭରେ ରଜି ବିହାକୁ ଚାଟିଲି। ଆଉ ସେ ବି ମୋ ବାଣ୍ଡକୁ ପାଟି ଭିତରକୁ ନେଇ ଚୁଷୁମିଲା। ରଜି କହିଲା, ଭାଇ ତୋ ବାଣ୍ଡରୁ ନାଳୁଆ ନାଳୁଆ ପାଣି ବାହାରୁଛି। ମୁଁ ତାକୁ ଖାଇ ଦେଉଛି। ସେତେବେଳକୁ ରଜି ବିହାରୁ ବି ନାଳୁଆ ନାଳୁଆ ପାଣି ବାହାରୁଥାଏ। ଆଉ ମୁଁ ତାକୁ ଚାଟି ସଫା କରିଦିଏ। ଏମିତି 15 ମିନିଟ୍ ଚାଲିଲା। ସେତେବେଳକୁ ମୁଁ ପୁରା ହିଟ୍ ହେଇଗଲିଣି। ଆଉ ସେ ସମୟରେ ରଜି କହିଲା, ତୋ ବାଣ୍ଡ ମୋ ବିଆ ଭିତରେ ପୁରେଇବା ପାଇଁ ଜୋରରେ ଇଚ୍ଛା ହେଲାଣି। ମୁଁ ଆଉ ସମ୍ଭାଳି ପାରୁନି। ତାପରେ ରଜି ତା ଜଙ୍ଘ ମେଲେଇ ତା ବିଆକୁ ମେଲେଇ କହିଲା, ଭାଇ ତୁ ତୋ ବାଣ୍ଡ ମୋ ବିଆରେ ପୁରା। ମୁଁ ଆଗରୁ କେବେ ବିଆ ଭିତର ଦେଖିନଥିଲି। ରଜିର ଗୋରା ତକ ତକ ଦିହ ହେଲେ ତା ବିଆ ଭିତର ଓଠ ଚାରିପଟ ଇଷତ୍ କଳା ଥାଏ। ତାପରେ ବିଆ ଭିତରଟା ପୁରା ଗୋଲାପୀ ଦେଖାଯାଉଥାଏ। ମୁଁ ରଜି ବିଆରେ ମୋ ବାଣ୍ଡ ଲଗାଇଲା ପରେ ସେ ମୋ ବାଣ୍ଡକୁ ଧରି ତା 3 କଣିଆ ବିଆ ଉପରେ ଲଗାଇଲା ଆଉ ଘଷିଲା। ତାପରେ ମୋ ବାଣ୍ଡକୁ ବିଆ କଣାରେ ଲଗାଇଲା। ତାପରେ ମୁଁ ମୋ ବାଣ୍ଡକୁ ରଜି ବିଆ ମୁହଁରେ ଲଗାଇ ଆସ୍ତେ ଆସ୍ତେ ପୁରେଇଲି। ମୋ ବାଣ୍ଡର ନାଲି ଟୋପି ତକ ପଶିଲା, ଆଉ ଭିତରକୁ ପଶିଲା ନାହିଁ। ତାପରେ ମୁଁ ଜୋରରେ ମୋ ବାଣ୍ଡକୁ ତା ବିଆ ଭିତରେ ପୁରେଇଲି। ସେହି ସମୟରେ ରଜିକୁ ଆଉ ମୋତେ ବହୁତ କଷ୍ଟ ହେଉଥାଏ। ସେହି ସମୟରେ ମୋ ଆଖିରୁ 2 ଠୋପା ଲୁହ ବାହାରିଗଲା।
ସେମିତି ମୋ ଭଉଣୀ ଆଖିରୁ ବି ଦିଠୋପା ଲୁହ ବାହାରିଗଲା। କିନ୍ତୁ ସେ ଟିକେ ବି ହେଲେ ପାଟି କରୁନଥାଏ। ତାପରେ ମୁଁ ରୋଜି ଓଠକୁ ଚୁଷୁମି ଆଉ ତା ଦୁଧକୁ ଚିପି ରଗଡ଼ି ରଗଡ଼ି ଆସ୍ତେ ଆସ୍ତେ ଗିଳିଲି। ଏଇ ସମୟରେ ରୋଜି ବିହାରୁ ବ୍ଲଡ଼ ବାହାରିଗଲା। ସେ କହିଲା, ଭାଇ ମୋତେ ଜୋରରେ କାଟୁଛି, କିନ୍ତୁ ମଜା ବି ଲାଗୁଛି। ମୋର ବି ଏଇଟା ପ୍ରଥମ ଗହଣା ହେଇଥିବାରୁ ମୋତେ ଭାରି ମଜା ଲାଗୁଥାଏ। ତାପରେ ରୋଜି ମୋତେ କୁଣ୍ଢେଇ ଧରି ଭାଇ ମୋତେ ଜୋରରେ ଗେହେ କହୁଥିଲା। ମୁଁ ପୁରା ସ୍ପିଡରେ ଗେହୁଥାଏ। ଏମିତି 10-15 ମିନିଟ୍ ଗେହିବା ପରେ ତା ବିଆ ଭିତରେ ମୋ ବାଣ୍ଡ ଥାଇ ମୋର ସବୁ ବୀର୍ଯ୍ୟ ତା ବିଆ ଭିତରେ ବାହାରିଗଲା। ମୁଁ ରୋଜିକୁ କହିଲି, ତୋର ପିଲା ହେଇଯିବ। ସେ କହିଲା, ନାଇଁ ଭାଇ, କାଲି ମୋତେ ଔଷଧ ଆଣିକି ଦବୁ। ରୋଜି କହିଲା, ଭାଇ ତୁ ମୋ ଜୀବନର ପ୍ରଥମ ପୁରୁଷ, ମୁଁ ତୋ ଜୀବନର ପ୍ରଥମ ସ୍ତ୍ରୀ। ରୋଜି କହିଲା, ଭାଇ ଆଜିଠାରୁ ମୁଁ ବାହା ହେବା ପର୍ଯ୍ୟନ୍ତ ଆଉ କାହାର ହେବିନି, ତୋର ହେଇକି ରହିବି। ଏହି ସମୟରେ ରୋଜି ମୋତେ କୁଣ୍ଢେଇ ଶୋଇଥାଏ ଆଉ ମୋ ଓଠକୁ ଆଉ ମୋ ମଥାକୁ ଚୁଷୁମି ଦେଉଥାଏ। ସେଦିନ ରାତିରେ ଆମେ ଭାଇ ଭଉଣୀ ଆହୁରି 2 ଥର ଗେହାଗେହି ହେଲୁ। ସେଇଦିନ ଠାରୁ ମୁଁ ରୋଜିର ଭାଇ ନ ହୋଇ ସ୍ୱାମୀ ହୋଇଗଲି। ସେଇଦିନଠାରୁ ଆମେ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ପରି ଗେହାଗେହି ହେଉଛୁ। ତେଣୁ ମୋ ଭଉଣୀ ବାହାରେ ଆଉ କାହା ସାଙ୍ଗେ ବି କିଛି କରିନାହିଁ, ମୁଁ ବି ଆଉ କାହା ସାଙ୍ଗେ କିଛି କରିନାହିଁ। ତେଣୁ ଆମକୁ ଗାଁରେ ଭଲ ପିଲା ବୋଲି କହୁଛନ୍ତି। ହେଲୋ ସାଙ୍ଗମାନେ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ।